ଆଜ୍ଞା, ଆପଣ ପ୍ରାୟ ଦେଢ଼ ମାସ ମାସେ 15 ଦିନ କି ଗୋଟେ ସପ୍ତାହ ହେବଣି ଯେତେବେଳେ ଆମକୁ ମମିତା ମେହର ଯେଉଁ ହତ୍ୟା, ଯେଉଁ ନିର୍ମମ ହତ୍ୟା, ଯେଉଁଭଳି ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା, ସେ ହତ୍ୟାର ଗୋଟେ ପରସେଣ୍ଟ ତଥାପି ସତ୍ୟ ସାମ୍ନାକୁ ଆସିଲାନି। ଆପଣମାନେ ଗଣମାଧ୍ୟମରେ ଜାଣିଥିବେ, ଆପଣମାନେ ବିଶେଷ କରି ଜାଣିଥିବେ ସେ ଜାଗା ଇନଭେଷ୍ଟିଗେସନ୍ କରିଥିଲେ ପ୍ରକୃତ ସତ୍ୟ କ'ଣ, କିନ୍ତୁ ଆଜି ରାଜ୍ୟ ସରକାର ଧୃତରାଷ୍ଟ୍ର ପାଲଟିଛନ୍ତି, କୌଣସି ପ୍ରକାର ନା ସତ୍ୟ କହୁଛନ୍ତି ନା ତାଙ୍କ ସରକାରଙ୍କୁ ଗୋଟେ ଆକଟ କରୁଛନ୍ତି। ଆଉ ବର୍ତ୍ତମାନ ସାଧାରଣ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ମହିଳାଙ୍କୁ ପ୍ରକୃତରେ ଏ ସରକାର ନ୍ୟାୟ ଦେଉନି, ପ୍ରକୃତରେ ନ୍ୟାୟ ନାହିଁ, ଯେତେବେଳେ ସବୁ ବିରୋଧୀ ଦଳ, ସବୁ ସାଂଗଠନିକ ଦଳ ରାଜରାସ୍ତାକୁ ଆସିଛନ୍ତି ମମିତା ପାଇଁ ନ୍ୟାୟ ବା ଭିକ୍ଷା କରୁଛନ୍ତି, କିନ୍ତୁ ଏ ନ୍ୟାୟ ଆଜି ଦିଗହରା ତଦନ୍ତହରା ହୋଇଛି। ଆମର ଦିବ୍ୟଶଙ୍କରଙ୍କ ବହିଷ୍କାର ଡିସମିସ୍ କରାଯାଉ, ଏଇଟା ପ୍ରଥମ ଦାବି ଥିଲା ସରକାରଙ୍କ ପାଖରେ, କିନ୍ତୁ ସରକାରଙ୍କର ଯେଉଁ ଦିମାକୀ ହାଲତ ମୋତେ ଲାଗୁଛି, ତାଙ୍କର ଯେଉଁ ବାଚାଳପୂର୍ଣ୍ଣ, ତାଙ୍କର ବୃଦ୍ଧ ହେଲେଣି ମସ୍ତିଷ୍କ ବି, ଏବେ ବର୍ତ୍ତମାନ ତାଙ୍କୁ ମାନେ କୌଣସି ପ୍ରକାର ସଠିକ ରାୟ ଦେଉନି, ସେ ସାଧାରଣ ଜନତାଙ୍କୁ କହିପାରିବେ ଯେଉଁ ବାଚାଳାମୀ କରୁଛନ୍ତି ମଞ୍ଚ ଉପରେ ଥାଇ, ତାହା ରାଜ୍ୟ ସରକାର ତୁରନ୍ତ ବନ୍ଦ କରିକି ଏ ରାଜ୍ୟକୁ ନ୍ୟାୟ ଦିଅନ୍ତୁ। ମମିତା ପ୍ରତି ଘରେ ଘରେ ଅଛନ୍ତି, ନାରୀ ଜାତି ଗୋଟେ ଝିଅ ପ୍ରତି ଘରେ ଜନ୍ମ ହେଉଛି, ଆଉ ଏ ଓଡ଼ିଶାବାସୀଙ୍କ ନ୍ୟାୟ ସରକାରଙ୍କର ବାଚାଳାମୀରେ ସମ୍ପୂର୍ଣ୍ଣତା ପାଇବନି। ଆକୁ CBI ତଦନ୍ତକୁ ଅଣାଯାଉ, ଆକୁ ରାଜ୍ୟ ଯିଏ ଅଛନ୍ତି ଗୃହର ମନ୍ତ୍ରୀ, ଯିଏ ପୋଲିସମାନଙ୍କର ବସ୍, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କାରଣ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ମୋର ପ୍ରଶ୍ନ, ଯଦି ଆପଣମାନେ ସେଇ ଜାଗାରେ କାମ କରୁଥିବେ, ସର୍ଭେଣ୍ଟ ଥିବେ, କେବେ ବି ମାଷ୍ଟରକୁ ପଚାରିପାରିବେନି, ତାକୁ ଏନକ୍ୱାରି ଭିତରକୁ ଆଣିପାରିବେନି। ତେଣୁ CBIଙ୍କୁ ଏଇଠି ନିହାତି ଭାବରେ ଦରକାର, ରାଜ୍ୟ ସରକାର କୌଣସି ପ୍ରକାର ମୌନ କରିକି ତାଙ୍କ ଯେଉଁ BSKY ମାନେ କାର୍ଡ଼ ପ୍ଲେ କରୁଛନ୍ତି ପ୍ରତି ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାକୁ ଯାଇକି, ସେଇଟା ମାନେ ବିଲକୁଲ ସେଇଟା ତଥ୍ୟହୀନ, ଭିତ୍ତିହୀନ, ସେ ଭିତ୍ତିହୀନ ସଂସ୍ମିତ ପାତ୍ର ତାଙ୍କ ମୁଖପାତ୍ର ଯେଉଁଭଳି ବୟାନବାଜି କରୁଛନ୍ତି ସିଏ ବି ଭିତ୍ତିହୀନ। ଆଜ୍ଞା, ଆପଣ କେବେ କେଉଁଠି ଦେଖିଛନ୍ତି ବିରୋଧୀ ସରକାର ବିରୋଧୀ କେତେବେଳେ ଯାଇକି ତଦ ଇନଭେଷ୍ଟିଗେସନ ଡାଟା ଦେଇଛି, ରିପୋର୍ଟ ଦେଇଛି, ଆଉ ଆପଣ ଏଇଭଳି କହିକି ଓଡ଼ିଶା ଲୋକଙ୍କୁ କ'ଣ ପାଇଁ କନଭିନ୍ସ କରାଉଛନ୍ତି? ଶାସନରେ ଅଛନ୍ତି, ଶାସନର ପତିଆରା ଦେଖାଉଛନ୍ତି, ସେଥିପାଇଁ ଓଡ଼ିଶା ବି ମାନିଗଲାଣି ବିରୋଧୀ ଏଠି ବିରୋଧ କରିବା, ଆଉ ପ୍ରତି ଓଡ଼ିଶାର ଗଣତନ୍ତ୍ରରେ ଥିବା ନାରୀମାନଙ୍କୁ ଝିଅମାନଙ୍କୁ ନିଶ୍ଚିତ ନ୍ୟାୟ ଦେବ, ଏଠି ନିଶ୍ଚିତ ଭାବରେ ଗୋଟେ ସୁଶାସନ ପଡ଼ିବ। ଇଏ ବାଚାଳାମୀର ଶାସନ ବହୁତ ଦିନ ଯିବନି, ଇଏ ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର ବିଜୁ ଜନତା ଦଳର ସଭାପତି, ସେ ମଞ୍ଚ ଉପରେ ଯାହା କରୁଥିଲେ ବର୍ତ୍ତମାନ ସାଧାରଣତଃ ଜନତା ଜାଣିଗଲେଣି, ଆଉ ଏଇ ଯେଉଁ କାଖେଇକି ତାଙ୍କୁ ନେଇକି ମଞ୍ଚ ଉପରେ ବସେଇକି ଗୋଟେ ଭୋଟ ବ୍ୟାଙ୍କ ପଲିସି ତିଆରି କରୁଛି ଶାସନ ସରକାର, ଶାସକ ଦଳ, ସେଇଟାରୁ ତୁରନ୍ତ ବରଖାସ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ଆଉ ତାଙ୍କ ମୁଖପାତ୍ରମାନଙ୍କୁ କହୁଛି, ଯଦି ଆଜି ସେହଙ୍ଗିନି ଛୁରିଆଙ୍କର PSO ଯଦି ବନ୍ଧୁକ ଦେଖାଇ ପାରୁଛି, ଗୋଟେ ନାରୀ କେତେ ଗୁଣ୍ଡା ସାଜିଛି ସେ ବିଜୁ ଜନତା ଦଳରେ, ତାହା ସାଧାରଣ ଜନତା ନିଶ୍ଚିତ ଭାବେ ଉତ୍ତର ରଖିବେ।